सी राममय सब जग जानी कर प्रणाम जोरी जुग पानी जय जगन्नाथ दर्शक बंधु आज आम देखा रे बाधा कहीं सृष्टि हो र निराकरण कौन बहु जगार देखा पाऊे प्राप्त वयस्कर पुओ तथा झीह घरे रही जा এবং মনপসন্দর বরপাত্রটিয়ে বা কন্যা পাত্রীটি ঠিক সময় কারণ নান যদি আমি এক সামূহিক সামাজিক তত্ত্বুবা তাহলে ଜନଗଣନାର ପରିସଂଖ୍ୟାନୁସାରେ ଏବଂ ପୁଅ ଏବଂ ଝିଅର ହାରାହାରି ସମଷ୍ଟିକୁ ଦେଖିଲେ ଆମ ଭାରତବର୍ଷ ନୁହେଁ ସମଗ୍ର ବିଶ୍ୱସ୍ତରରେ କନ୍ୟାର ସମଷ୍ଟିହାର ଠାରୁ ପୁତ୍ରର ସମଷ୍ଟିହାର ଯଥେଷ୍ଟ ଅଧିକ ରହୁଛି ଏବଂ ସେଥିମଧ୍ୟରେ ଆମ ଭାରତବର୍ଷ ଏବଂ ଆମ ଓଡ଼ିଶାରେ ମଧ୍ୟ ଏହାର ବହୁତ ପ୍ରଭାବ ପଡ଼ୁଛି ପୁଅ ଚାହିଦାରେ ଝିଅ ବହୁତ କମ୍ ରହୁଛନ୍ତି ଇଏ ହେଲା ପ୍ରଥମ କାରଣ ତେଣୁ ସେଥିପାଇଁ ମଧ୍ୟ ଆମେମାନେ ଯତ୍ନବାନ ହେବା ଆଗକୁ କିପରି କନ୍ୟା ଭ୍ରୁଣର ଯତ୍ନ ନିଆଯିବ ଏବଂ କନ୍ୟା ସନ୍ତାନର ଯତ୍ନ ନିଆଯିବ ସେଥିପ୍ରତି ସମସ୍ତେ ସଚେତନ ରହିବା ଇଏ ହେଉଛି ପ୍ରଥମ କଥା ଯାହାକି ଆମକୁ ଆଗାମୀ ଭବିଷ୍ୟତରେ କନ୍ୟା ପାତ୍ରୀଟିଏ ଖୋଜିବା ପାଇଁ ସମସ୍ୟାରେ ଯେପରି ଅଧିକ ନ ପକାଇବ ଦ୍ୱିତୀୟ ସମସ୍ୟା ହେଉଛି ଉପଯୁକ୍ତ ସମୟରେ ଆମେମାନେ ବିବାହରେ ବାଧା ସୃଷ୍ଟି ହେଉଛି ଏଇଥିପାଇଁ ଯେ ବରପାତ୍ରଟିର ଉପଯୁକ୍ତ କନ୍ୟାପାତ୍ରୀଟିଏ ସେ ଯେଉଁ ପସନ୍ଦ କରୁଛି ଚୟନ କରୁଛି ସେ ଚୟନ ଅନୁସାରେ ମିଳୁନାହିଁ ଏବଂ କନ୍ୟା ପାତ୍ରୀଟି ମଧ୍ୟ ଯେଉଁ ବରପାତ୍ରକୁ ଚୟନ କରୁଛି ଶିକ୍ଷାଗତ ଯୋଗ୍ୟତାକୁ ହେଉ ଶାରୀରିକ ସୁସ୍ଥତା ହେଉ ନିଜର ସୌନ୍ଦର୍ଯ୍ୟ ଜନିତ ସୁଖ ହେଉ ବା ନିଜର ପାରିବାରିକ ଜୀବନ ହେଉ ଏସବୁକୁ ଯେଉଁ କାଲକୁଲେସନ୍ କରାଯାଉଛି ସେଥିରେ ମଧ୍ୟ କେତେକାଂଶରେ ସମସ୍ୟା ଦେଖାଯାଉଛି ଯାହାଫଳରେ ବିବାହରେ ବାଧା ସୃଷ୍ଟି ହେଉଛି ଦର୍ଶକ ବନ୍ଧୁ ইয়ে থাকিল সামাজিক তত্ব বা ভৌতিক তত্ব যদি আমি দৈৱিক এব আধ্যমিক জগত সৈতে যোড়ি হৈ যোৱা আমি জাতচক্ৰ উপা বা জাতক ভিতৰক যোৱা জন্ম সময় জন্মস্থান জন্মদিনকুিলাৰ জাতচক্ৰ সৃষ্টি হৈ থাকে से जतचक्र भरे विशेष भाव जदि ग्रह शुभ अवस्था न था बहकार कारक ग्रह जदि अशुभ अवस्था था बहुत बाधा सृष्टि होता है ये हूँ प्रथम कथा द्वितीय कथा रे स्थानी पाप ग्रह था ताहले ताहा मध्यों विवाह को विलंबित करी था तृतीय कथा जदि जात करे मांगलिक दोष थाए ताहा मध्यों विवाह को विलंबित करी था दर्शक बंधु मांगलिक दोष मंगल एक क्रूर ग्रह एवं मंगल যদি দ্বিতীয় ভাবর থাকে চতুর্থ ভাব থাই সপ্তম ভাব থাকে অষ্টম ভাবর থাকে দ্বাদশ ভাবরে থা বা লগ্ন ভাবরে থাকে তাহলে আমার বহরে বিলম্ব সৃষ্টি হয়ে থাকে বিশেষ ভাবন মঙ্গল এবং সপ্তম মঙ্গল আমার ବୈବାହିକ ଜୀବନକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସମସ୍ୟାରେ ପକାଇଥାଏ ବୈବାହିକ ଜୀବନ ଭିତରେ ଅସନ୍ତୋଷ ପତ୍ନୀ ପତ୍ ପତି ପତ୍ନୀ ଭିତରେ ବିଚ୍ଛେଦ ବା ଡିଭର୍ସ ଏବଂ ସାଂସାରିକ ଜୀବନ ଭିତରେ ଏକ୍ସଟ୍ରା ମ୍ୟାରିଟାଲ ଷ୍ଟାଟସ୍ ବା ନିଜର ସ୍ୱାମୀ ସ୍ତ୍ରୀ ଭିତରେ ଏଭଳି ଅମେଳ ସୃଷ୍ଟି ହୋଇଥାଏ ବା ପରସ୍ପରର ଅବୁଝାମଣା ସୃଷ୍ଟି ହୋଇଥାଏ ତାହା ଅନ୍ୟ ଏକ ନାରୀକୁ ଅନ୍ୟ ଏକ ପୁରୁଷ ପ୍ରତି ଆକର୍ଷିତ କରିଥାଏ ଏବଂ ସ୍ୱାମୀକୁ ଅନ୍ୟ ଏକ ନାରୀ ପ୍ରତି ଆକର୍ଷିତ କରାଇଥାଏ ଏବଂ ଆଉ ଏକ କଥା ହେଉଛି ସାରା ଜୀବନ ଅସନ୍ତୋଷ ଯଦି ହାରାହାରି ବୟସ ଦେଖିବା ବା ହାରାହାରି ସମୟକୁ ଦେଖିବା ତା'ହେଲେ सिक्सटी रु सेभेन्टी पर्सेन्ट समय असंतोष असन्तोषभित्र जीवन अतवाहित गर्यो बड कथा विवाह विलंब हेर् कारण हेर्छु मांगलिक दोष कारक ग्रह जदि आम लग्नाधिप रास्याधिपति कर्माधिपति त्रिकोणाधिपति भाग्याधिपति ଏସବୁ ସପୋର୍ଟ କରିନଥାନ୍ତି ଆମର ମହାଦଶା ଅନ୍ତର୍ଦଶା ଯଦି ବିବାହ ସମୟରେ ଆମକୁ ସପୋର୍ଟ କରିନଥାନ୍ତି ବିଶେଷ କରି ଯଦି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନଥାଏ କାହିଁକିନା ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ଗୁରୁ ସୁଦ୍ଧି ଖୋଜିଥାଉ ତ ବୃହସ୍ପତିଙ୍କର ଯଦି ସୁଧି ନଥାଏ ତାହେଲେ ମଧ୍ୟ ବିବାହରେ ବାଧା ସୃଷ୍ଟି ହୋଇଥାଏ ଶୁକ୍ର ଭଲ ଥିଲେ ପ୍ରେମ ବିବାହ ହୋଇଥାଏ ତେଣୁ ଶୁକ୍ର ବୁଦ୍ଧ ବୃହସ୍ପତି ଏହି ତିନିଟି ଗ୍ରହ ଭଲ ରହିଥିଲେ ବିବାହ ଶୀଘ୍ର ସମ୍ପନ୍ନ ହୋଇଥାଏ ଏବଂ ଜାତକରେ ଯଦି ମାଙ୍ଗଳିକ ଦୋଷ ନଥାଏ ତାହେଲେ ମଧ୍ୟ ବିବାହ ଶୀଘ୍ର ସମ୍ପନ୍ନ ହୋଇଥାଏ ତ ଦର୍ଶକ ବନ୍ଧୁ ଯଦି ମାଙ୍ଗଳିକ ଦୋଷ ଥାଏ ଜାତକରେ ଆମର ସମାଜ ଭିତରେ ଦିନ ଦୁଃଖୀ ଦରିଦ୍ର ଠାରୁ ଆରମ୍ଭ କରି

ଅତି ଗରିବ ଶ୍ରେଣୀର ପରିବାର ପାଇଁ ତାହା ଅସହଜ ମନେହେବ ତେଣୁ ଆମେ କିଛି ପ୍ରତିକାର ଆପଣଙ୍କୁ ଏହା ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯାହା କଲେ ଆମର ବୈବାହିକ ଜୀବନ ଶାନ୍ତିପ୍ରଦ ହେବ ଏବଂ ବିଳମ୍ବ ବିବାହ ଯେଉଁ ହେଉଛି ତାହାର ପ୍ରତିକାର ହେବ ଏବଂ ଶୀଘ୍ର ବିବାହ କାର୍ଯ୍ୟ ସମ୍ପନ୍ନ ହେବ ପ୍ରଥମ ପ୍ରତିକାର ମନେ ରଖନ୍ତୁ ପ୍ରତ୍ୟେକ ଅବିବାହିତ ପୁଅ ଏବଂ ଝିଅ ଅସ୍ୱସ୍ଥ ବୃକ୍ଷର ଯତ୍ନ ନିଅନ୍ତୁ ଅସ୍ୱସ୍ଥ୍ୟ ବୃକ୍ଷର ଯତ୍ନ ନିଅନ୍ତୁ ଦ୍ୱିତୀୟ ପ୍ରତିକାର ହେଉଛି ଅସ୍ୱାସ୍ଥ୍ୟ ବୃକ୍ଷ ମୂଳରେ ଜଳଦାନ କରନ୍ତୁ ପ୍ରତ୍ୟେକ ଦିନ କାହିଁକିନା ତାହା ହେଉଛି କଳ୍ପବଟ ଏବଂ ଭଗବାନ ନିଜ ମୁଖ ନିସ ବାଣୀ ଭଗବତୀ ଗୀତାରେ କହିଛନ୍ତି ଅସ୍ୱସ୍ଥ୍ୟ ସର୍ବବୃକ୍ଷ ଆଣାଣି ସବୁ ବୃକ୍ଷ ଭିତରେ অস্বাস্থ্য বৃক্ষ হ'ব নিজে স্বয়ং বিষ্ণু তণু যদি অস্বাস্থ্য বৃক্ষৰ আমি যত্ন নেবা এটা তলৰে আমি জলদান কৰিব আম শক্তি অনুসাৰে কেতিয়া যদি আমি পয় দান বা ক্ষীৰ দান যদি কৰিব ঘূত দান কৰিব মধু বা মৌ দান কৰিব ত'লে তাহফল প্ৰদান কৰি থাকে আৰু আমাৰ ମାନସିକ ସ୍ତରରେ ଆମେ ଚିନ୍ତନ କରିବା ଦରକାର ଆମ ଜଳଦାନ କରୁଛୁ ମାନେ ଭଗବାନ ଆମ କଥା ଶୁଣିବେ ହେ ବୃକ୍ଷ ଦେବତା ତୁମେ ଆମ କଥା ଶୁଣିବ ଆମର ବିବାହ ଶୀଘ୍ରତିଶୀଘ୍ର ସମ୍ପନ୍ନ ହେବ ଏହିଭଳି ମନୋବୃତ୍ତି ନେଇ ଯଦି ଜଳଦାନ କରିବେ ନିଶ୍ଚିତ ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ତିନି ନମ୍ବର କଥା ହେଉଛି ପ୍ରତ୍ୟେକ ଅବିବାହିତ ପୁରୁଷ ତଥା ନାରୀମାନେ ରାତିରେ ନିଦ୍ରା ଯାଉଥିବା ସମୟରେ ଆପଣମାନେ ପଜିଟିଭ୍ ଥଟ୍ସ ନିଜେ ଚିନ୍ତା ଚିନ୍ତନ କରନ୍ତୁ ନିଶ୍ଚିନ୍ତ ଭାବରେ ଶୀଘ୍ରାତିଶୀଘ୍ର ମୋର ବିବାହ କାର୍ଯ୍ୟ ସମ୍ପନ୍ନ ହେବ ଯାଦୃଶୀ ଭାବନା ଯସ୍ୟ ସିଧି ଭାବନ୍ତି ତା ଦୃଶୀ ଆମ ଭାବନା ଯେତେ ଉଚ୍ଚ ଧରଣର ହେବ ଆମ ଭାବନା ଯେତେ ଭଲ ରହିବ ଆମେ ସେଇ ଧରଣର ସଫଳତା ହାସଲ କରିବା ତେଣୁ ରାତିରେ ଶୋଇଥିବା ସମୟରେ ଆମେ ଚିନ୍ତନ କରିବା ଖୁବ୍ ଶୀଘ୍ର ଆମର ବିବାହ କାର୍ଯ୍ୟ ସମ୍ପନ୍ନ ହେବ ତାହେଲେ ନିଶ୍ଚିନ୍ତ ଭାବରେ ଅଳ୍ପ ଦିନ ଭିତରେ ଆମ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଯାଇଥିବ ଇଏ ହେଲା ତିନି ନମ୍ବର ପଏଣ୍ଟ ଚାରି ନମ୍ବର ପଏଣ୍ଟ ହେଉଛି ମଙ୍ଗଳବାର ଦିନ ସାତଟି ଲାଲି ମନ୍ଦାର ଫୁଲ ବହିଯାଉଥିବା ପାଣିରେ ବା ବହିଯାଉଥିବା ଜଳସ୍ରୋତରେ ଭସାଇ ଦିଅନ୍ତୁ ଲଗାତର ପାଞ୍ଚପାଳି କରନ୍ତୁ ଲଗାଥର ପାଞ୍ଚପାଳି ବହିଯାଉଥିବା ଜଳସ୍ରୋତରେ ସାତଟି ଲାଖେ ମନ୍ଦାର ଫୁଲ ଲାଲ ମନ୍ଦାର ଫୁଲ ଭସାଇ ଦିଅନ୍ତୁ ନିଶ୍ଚିନ୍ତ ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ଚାରି ନମ୍ବର ପଏଣ୍ଟ ହେଉଛି ଦେବାରି ଦେବ ମହାଦେବ ଆପଣଙ୍କର ଘର ପାଖରେ ବା ଗାଁ ପାଖରେ ବର୍ତ୍ତମାନ ଆମେ ଯଦି ଦେଖିବା ସର୍ବଭାରତୀୟ କ୍ଷେତ୍ରକୁ ଆମେ ଦେଖିବା ପ୍ରତ୍ୟେକ ଗାଁରେ ଶିବ ମନ୍ଦିର ତେଣୁ ଶିବ ଉପାସନା କରିବା ଶିବ ଚତୁର୍ଦ୍ଦଶୀ ବ୍ରତ କରିବା ଏବଂ ମହାଦେବଙ୍କୁ ଦର୍ଶନ କରିବା ଏବଂ ନିଜର ମନସ୍କାମନା ଜଣାଇବା ତାହେଲେ ବିବାହ କାର୍ଯ୍ୟ ମଧ୍ୟ ଶୀଘ୍ର ଶୀଘ୍ର ସମ୍ପୂର୍ଣ୍ଣ ହୋଇଥାଏ ଏବଂ ମହାଦେବଙ୍କ ପାଖରେ ନବଗ୍ରହ ଯେହେତୁ ଥାଆନ୍ତି ତେଣୁ ମାଙ୍ଗଳିକ ଦୋଷ ଥାଉ ବା ଅଶୁଭକାରକ ଗ୍ରହ ଥାଆନ୍ତୁ ବା କୌଣସି ପାପ ଗ୍ରହର ଦୃଷ୍ଟି ଥାଉ ତାହା ମଧ୍ୟ ଦୂର ହୋଇଥାଏ ପାଞ୍ଚ ନମ୍ବର କଥା ହେଉଛି ଗୋଟିଏ ମନ୍ତ୍ର କହୁଛି ଏହି ମନ୍ତ୍ରକୁ जदि आम एक थर पाठ करम बहकार शीघ्रातिशीघ्र संपन्न हो मंत्र हो मन रखत सुनुसिया सत्य सी हमारी पूजी ही मनोकामना तुम्हारी सुनुसिया सत्य सी सहमारी पूजी मनोकामना तुम्हारी कहीं भगवान राम को पाईपाई जो माँ सीता पार्वती को आराधना गरि समय पार्वती आशीष प्रदान गरिले शीत मनस्कामना निश्चिंत भाव भावे पूर्ण मंत्र को मन्त्री किन अबिवाहित पुरुष वा नारी एकै थर पाठ कति तिन मास निश्चिंत भाव भावना बिवाह कर्ज्य सम्पन्न हे एक कथा ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ ହେଲେ ଆମକୁ ନିଜ ମନୋବୃତ୍ତିରେ ପରିବର୍ତ୍ତନ କରିବାକୁ ପଡ଼ିବ ନିଜ ମନୋବୃତ୍ତିରେ ଦେବ ଦିଜ ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବିଶ୍ୱାସ ଏସବୁକୁ ବୃଦ୍ଧି କରିବାକୁ ପଡ଼ିବ ନିଜର ଘରେ ଥିବା ଗୁରୁଜନ ଗୋମାତାଙ୍କ ପ୍ରତି ସେବାପରାୟଣତା ଭାବ ରଖନ୍ତୁ ତଥା ଦ୍ୱିଜରେ ଭକ୍ତିଭାବ ପ୍ରଦର୍ଶନ କରନ୍ତୁ ଦର୍ଶକ ବନ୍ଧୁ ବିନା ଖର୍ଚ୍ଚରେ ସର୍ବଜନ ଆଦୃତ ସମସ୍ତଙ୍କୁ ସମସ୍ତଙ୍କ ଦ୍ୱାରା କରିବା ଭଳି ପ୍ରତିକାର ତ କହିଲି ଆଉ ଏକ ପ୍ରତିକାର କହୁଛି ଯାହା ଆମର କିଛି ଖର୍ଚ୍ଚ ହେବ ତାହା ମଧ୍ୟ ବହୁତ ଉପକାରୀ ହେବ ବାହାଘର କରିବାରେ ଆମେ କୌଣସି ଏକ ମଙ୍ଗଳବାର ଦିନ ଚଉବନଟି ମନ୍ଦାର ଫୁଲର ଏକ ମାଳ କରିବା ଏବଂ ପାର୍ବତୀ ମନ୍ଦିରରେ ପାର୍ବତୀଙ୍କୁ ମାଜଣା କରିବା ପାଇଁ ଚୁଆ ଚନ୍ଦନ ସିନ୍ଦୁର ଧୂପ ଦୀପ ଭୋଗରାଗ ଏସବୁ ନେଇ ପାର୍ବତୀଙ୍କ ପାଖରେ ପହଞ୍ଚିବା ଏବଂ ଚଉବନଟି ମନ୍ଦାର ଫୁଲରେ ହାରଟି ମାଆଙ୍କୁ ଦେବା ତର୍ ସହିତ ମାଙ୍କର ସାଧାରଣରେ କିଛି ପୂଜା କରି ସେଠି ଥିବା ସେବାୟତଙ୍କୁ ଦକ୍ଷିଣା ପ୍ରଦାନ କରିବା ଯଦି ଆମେ କରିବା ଆମର ମାଙ୍ଗଳିକ ଦୋଷ ଖଣ୍ଡନ ହେବା ସହିତ ବିବାହ କାର୍ଯ୍ୟ ମଧ୍ୟ ଶୀଘ୍ର ଶୀଘ୍ର ସମ୍ପନ୍ନ ହୋଇଥାଏ ଜୟ ଜଗନ୍ନାଥ